ସବୁ ସାବିତ୍ରୀମାନଙ୍କୁ ସାବିତ୍ରୀ ଓଷାର ଅନେକ ଅନେକ ଶୁଭେଚ୍ଛା। ଭଗବାନ ପୂର୍ଣ୍ଣ କରନ୍ତୁ ସମସ୍ତଙ୍କ ମନବାଞ୍ଛା। ଆଜି ସକାଳୁ ଉଠି ସବୁ କାମ ସାରିଦେଲି। ତାପରେ ସ୍ୱାମୀ ଆଣିଥିବା ଶାଢ଼ୀଟି ପିନ୍ଧି ଦେଇଥିଲି। କୁହନ୍ତୁ ସାଙ୍ଗମାନେ, ଶାଢ଼ୀଟା ମୋର କେମିତି ହେଇଛି? ଚାଲନ୍ତୁ ଦେଖେଇବି ମୁଁ ମେକଅପ୍ରେ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି। ମୁଁ ରେଡ଼ି ହେଇଗଲି ମାତ୍ର 10 ମିନିଟ୍ରେ। ତାପରେ ସ୍ୱାମୀଙ୍କୁ ଡାକିଲି, କହିଲି ମୋର ଫଟୋ ଉଠେଇ ଦିଅରେ। ଯେହେତୁ ଆଜି ଓଷା ମୋର, କାଲିଠାରୁ ସ୍ୱାମୀ କହିଦେଇଥିଲେ ଯିବୁନି ଅଫିସ୍ ତୋର। ବାପା ପୁଅ ଚାଲିଲେ ମୋ ଅଫିସ୍କୁ, ମୁଁ ଚାଲିଲି ତାଙ୍କ ପଛେ ପଛେ ଭିଡ଼ିଓ ସୁଟ୍ କରିବାକୁ। ନିଜ ହାତରେ ଯେହେତୁ ଚା କରିଛନ୍ତି, ଭଲ ଲାଗୁନି ତାଙ୍କୁ ସେ କହୁଛନ୍ତି। ସ୍ୱାମୀ ଆଣିଥିବା ଗଜରାଟି ପିନ୍ଧେଇ ଦେଲେ। ତାପରେ ଲାଗି ପଡ଼ିଲୁ ଆମେ ରିଲ୍ସ କରିବାରେ। ରିଲ୍ସ କେମିତି ହେଇଛି ସାଙ୍ଗମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇଦେବେ। ବାପା ପୁଅ ଲାଗି ପଡ଼ିଲେ ରୋଷେଇ କରିବାରେ। ମୁଁ ତାଙ୍କ ଦୁଃଖ ଦେଖିପାରିଲିନି ବୋଲି ଟିକେ ଝାଳ ପୋଛିଦେଲି ମୋ କାନିରେ। ସ୍ୱାମୀଙ୍କର ଏଠି ରୋଷେଇ ସରିଗଲା। ତାଙ୍କର ଭାତ, ଡାଲମା ଆଉ ଆଳୁ ଚୋଖା ହେଇଥିଲା। ଗରମା ଗରମ ବାଡ଼ି ଖାଇବାକୁ ବସି ପଡ଼ିଲେ 2 ଜଣ। ମୋ ପୁଅ କହୁଛି ଭଲ ଲାଗୁନି ଜମା, ମାମାଜି ଭଲ ରୋଷେଇ କରନ୍ତି, ତମେ କରିପାରୁନା। ଶେଷରେ ମୁଁ ସ୍ୱାମୀଙ୍କ ହାତରୁ ପାଣି ପିଇଲି। ସବସ୍କ୍ରାଇବ୍ କରିବେ ଆପଣଙ୍କ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।